सुंदरगढ़ जिला लोहुणीपड़ा ब्लॉक खुटगा पंचायत बंधबेना ग्रामर रमेश नायक एवं अन्य ग्रामवासी माने ग्रामरे शौचालय नथिबा जोगु किपरि नाही नथिबा असुविधार सम्मुखीन होउथिले केतेबेले भालू केतेबेले सापर सम्मुखीन होउथिले तार एक इशु भिडियो मु 2015 रे तयारी करथिली आम लाट्रिन नाही झाड़ा जाऊ पतला गुटे अच्छे से पतला भितर देखी जीवाके पड़ू केते बेले साफ कुंटिया ये सब दिन बेला भी थरे थरे भेटे पकुचु साफ कुंटिया के रातिटा तो पूरा असुविधा होने झाड़ा फाड़ा हेले कि झाड़ा धरला जदि भी रात अंधारे भी से पतला बाटे जीवाके पड़ू आम बाहर को झाड़ा जाऊ आउ जेन डेलीवरी अच्छे माँ मैंने सेवा से मैंने ही जाकर बाहर आम बहुत हईराण हो आउ हमर केबे हेले लेट्रिन हो पारबार नाही जहाँ कहले भी हेइजिबा हेइजिबा बोलछन आउ से लेट्रिन केबे आउ हेइ पारु नाही गरीब दुखी माने आमे बहुत असुविधा रे पड़ी किंतु आजिका दिन रे से बंधबेना ग्राम रे शौचालय होइथिबारु ग्रामवासी एवं रमेश नायक किपरि खुशी अछंती आसंतु देखिबा जेते बेले शौचालय नाही थिला लेट्रिन ସେତେବେଳେ କେନ୍ତା ଚଳୁଛ ଆଉ ଏବେ କେନ୍ତା ଚଳୁଛ ସେତେବେଳେ ନାଇଁ ଥିଲା ବେଳେ ତ ବାହାରକେ ଯାଉଥିଲୁ ଭଲ ଭଲ କାଉଣା କୁଣି କରି ସେଠୁ ତାପରେ ଆମେ ଯାଇକିରି କହିଲୁ କହି କୁହା କରିକିରି ସମସ୍ତେ ମିଶିକିରି ମୋର ଏଥର ଲାଟ୍ରିନ୍ ହେଇଯିବାରୁ ରାତି ବି ସେ ଲାଟ୍ରିନ୍ରେ ଯାଉଛୁ ଲାଟ୍ରିନ୍ରେ ସବୁ ତାହା କରୁଛୁ ଆଉ ଖୋଲା ପଡ଼ିଆରେ ବସିଥିଲୁ ଆଉ ଲୁକବାଗ ସବୁ ସମସ୍ତେ ଯିବା ଆସିବା କରୁଥାନ୍ତି ଏବେ ପରିସ୍ଥିତି କ'ଣ ଅଛି ଏବେ ତ ପାଇଖାନା ହେଲାଠୁ ଘରେ ବସିଛୁ ଆଉ ଆମେ ଯେନ୍ ସମୟ ଲାଗୁଥିଲା ଅଧା ଘଣ୍ଟା ପାଖରେ ବସୁଛୁ ପାଞ୍ଚ ମିନିଟ୍ରେ ପଳେଇ ଆସୁଛୁ ସରକାରଙ୍କର ସ୍ୱଚ୍ଛ ଭାରତ ଅଭିଯାନରେ ଯେଉଁ 12,000 ଟଙ୍କା ଶୌଚାଳୟ ପାଇଁ ଆସିଥିଲା ତା ପାଇଁ ମୋର ସମୁଦାୟ ଯାଇ ଜେଇଙ୍କୁ କହିଥିଲେ କିନ୍ତୁ ଯିଏ ଯାଇଥିଲେ ସେ 2018 ଯାଇ ବନ୍ଧବେନା ଗ୍ରାମରେ ଶୌଚାଳୟ ତିଆରି ହୋଇପାରିବ ଆଗରୁ ହୋଇପାରିବ ନାହିଁ ବୋଲି ମତାମତ ଦେଇଥିଲେ ତାପରେ ମୋ ସାଙ୍ଗରେ ସମୁଦାୟ ଯାଇ ପୁଣି ତାଙ୍କୁ କହିବାରୁ ଏବଂ ଅସୁବିଧା କ'ଣ କ'ଣ ହେଉଛି କହିବାରୁ ସେ 2017 ହିଁ ସବୁ ଶୌଚାଳୟ ତିଆରି ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଟଙ୍କା ଛାଡ଼ିଥିଲେ ଆଚ୍ଛା ଏଟା କାହାର କାହାର ଦ୍ୱାରା କିଏ ତମକୁ ସହଯୋଗ କରିଥିଲେ ସବୁ ତମର ଦ୍ୱାରା ସବୁ ତା ହେଇକି ଯାଇଥିଲୁ ସବୁ କରିଛୁ ଆଉ ଏଟା ସହଯୋଗ ଏଇନା ତ ଠିକ ଅଛୁ ଏଇନା କି ଆଚ୍ଛା ଆଚ୍ଛା ଏଇ ଯେନ୍ ଶୌଚାଳୟ ଲାଗି ତମକୁ କିଏ ସାହାଯ୍ୟ କରିଥିଲା ତମେ ସାହାଯ୍ୟ କରିଥିଲ ଆଚ୍ଛା ଏଇ ଯେନ୍ ମୁଇଁ ଫଟୋ ଉଠେଇଲି କ୍ୟାମେରା ଏଇ କ୍ୟାମେରା ଫଟୋ ଦ୍ୱାରା କିଛି କାମ ଦେଲା କି ତମକୁ କାମ ଦେଲା ଆଚ୍ଛା ତେଣୁକରି ସେଇ ଦାସ ଜେଇଙ୍କୁ ଏବଂ ଯିଏ ବ୍ଲକ କୋଡ଼ିନେଟର ଅଛନ୍ ପ୍ରମିଳା ମହାନ୍ତକୁ ଆମ ସମୁଦାୟ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ଆମ ଇଣ୍ଡିଆ ଅନହର୍ଡ଼ ତରଫରୁ ବି ତାଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆପଣମାନଙ୍କୁ ବି ଅନୁରୋଧ କରେ ଯେ ଏଇ ଯେଉଁ ଶୌଚାଳୟ ତିଆରି ହୋଇପାରିଛି ତା ପାଇଁ ଆପଣମାନେ ବି ତାଙ୍କୁ ଧନ୍ୟବାଦ ଅର୍ପଣ କରନ୍ତୁ ମୁଁ ବିଦେଶିନୀ ଓଡ଼ିଶା ସୁନ୍ଦରଗଡ଼ ଜିଲ୍ଲା ଇଣ୍ଡିଆ ଅନହର୍ଡ଼ ପାଇଁ